ଚାଲ ଆମେ ବୁଲିବା ଆଜି ଆମର ବାଡ଼ି ଦେଖିବା କ'ଣ ଗଛ ଅଛି। ଏଇଟା ହେଉଛି ଆମର ଝାଉଁ ଗଛ ଆଉ ଏଇଟା ହେଉଛି ଆମର ରଙ୍ଗିନୀ ଗଛ, ଏଇଟା ଗୋଟେ କଟନ ଗଛ। ତାପରେ ଏଇଟା ହେଉଛି ମଲ୍ଲି ଗଛ, ତାପରେ ଏଇଟା ବି ଗୋଟେ କଟନ ଗଛ। ତାପରେ ଏଇଟା ହେଉଛି ଥାଲକୁଡ଼ି ପତ୍ର ଗଛ, ଏହାର ବହୁତ ଔଷଧୀୟ ଗୁଣ ଅଛି। ଏଇଟା ଗୋଲାପ ଗଛ, ତାପରେ ଆମର ଲିଚୁ ଗଛ ଆଉ ଏଇଟା ଭାଙ୍ଗି ଯାଇକି ପୁଣି କଞ୍ଚିଛି। ତାପରେ ଏ ଛୋଟ ଟଗର ଗଛ, ଏ ତ ଚମ୍ପା ଗଛ, ଏଇଟା ହେଉଛି ଗୋଟେ ଫୁଲ ଗଛ। ତାପରେ ଏଇଟା ହେଉଛି ଆମର ଜୁଆଣି, ତାର ଏସିଡ୍ ଗୁଣ କାଟେ। ଇଏ ହେଉଛି ବ୍ରହ୍ମକମଳ, ଇଏ ଗୋଟେ ଫୁଲ ଗଛ। ଇଏ ତେଜପତ୍ର ଗଛ, ତାପରେ ଇଏ ହେଉଛି ମନ୍ଦାର ଗଛ, ଇଏ ହେଉଛି ଧାତ୍ରୀ ଅଁଳା ଗଛ। ତାପରେ ଇଏ ହେଉଛି କେତୁ ଗଛ, ଏଇଟା ହେଉଛି କରବୀ ଗଛ। ତାପରେ ଏଇଟା ହେଉଛି ଗଙ୍ଗଶିଉଳି ଗଛ। ତାପରେ ଏଇଟା ହେଉଛି ତ ଟଗର ଗଛ, ଆପଣମାନେ ଜାଣିଛନ୍ତି। ତାପରେ ଇଏ ହେଉଛି ଆମର ଅଗସ୍ତି ଗଛ, ବାତ୍ୟାରେ ଭାଙ୍ଗି ଯାଇଥିଲା ପୁଣି ବଞ୍ଚେଇଛି। ଇଏ ତ ଆମର ଆମ୍ବ ଅଦା ଗଛ, ଇଏ କଟନ